ସଙ୍ଗମରେ ଅଭିଶପ୍ତ ଆଦିବାସୀଙ୍କ ଜୀବନ। ଷୋହଳ ବର୍ଷର ଜନବସତି ପାଇନାହାନ୍ତି ରାଜସ୍ୱ ଗ୍ରାମର ମାନ୍ୟତା। ଭୂଗୋଳ ପୋଥିରେ ପରିଚୟ ଖୋଜୁଛନ୍ତି ଗ୍ରାମବାସୀ। ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ପାହାଡ଼ ଭିତରେ ରହିଛି ହରଡ଼ାଗୁଡ଼ା ଗାଁ। ଏହି ଗାଁରେ 20ଟି ଆଦିବାସୀ ପରିବାରର ବିଗତ 16 ବର୍ଷ ହେବ ଜନବସତି କରି ଆସୁଛନ୍ତି। ବର୍ତ୍ତମାନ ଗାଁରେ ଧୀରେ ଧୀରେ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତେ ଭୂମିହୀନ ହୋଇଥିବା ବେଳେ ଜଙ୍ଗଲକୁ କାଟି ବସବାସ କରୁଛନ୍ତି। ହରଡ଼ାଗୁଡ଼ା ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ଯୋଗୁଁ ସରକାରଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଆଉ ଆମର ଏନେ ଆମେ ତ ଜମି ନେଇ ବାଡ଼ି ନେଇ କିଛି ନେଇ ଜଙ୍ଗଲ ଜମି ଏଇଟା ମାରି କରି ଆମେ ଚାଷବାସ କେନ୍ କୁଲୋଦ ବିରି କରି କରି ଖାଉଛୁ। ପାଣି ଅସୁବିଧା, ରାସ୍ତା ଅସୁବିଧା, ଘର ଦ୍ୱାର ଅସୁବିଧା, ଆମକୁ ଖୁବ କଷ୍ଟ। ରାସ୍ତା ନେଇ ଘାଟ ନେଇ ଆମେ ଛୁଆ ପୋତାକେ ଆଜ୍ଞା ନେଲେ ତ ଆଜ୍ଞା ଆମେ ବୋଇ କରି ନେଉଛୁ 10-20 କିଲୋମିଟର। ଗାଁକୁ ରାସ୍ତା ନଥିବା ବେଳେ ପ୍ରାୟ 3 କିଲୋମିଟର ଜଙ୍ଗଲୀ ପାଦଚଲା ରାସ୍ତାରେ ଆସିଥାନ୍ତି। ଗର୍ଭବତୀ କିମ୍ବା ପ୍ରସୂତିକୁ ଖଟିଆରେ ବୋହି ଆଣିବାକୁ ପଡ଼ିଥାଏ। ଗାଁରେ ସ୍କୁଲ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଶଗଡ଼ା ନଦୀ ପାର ହୋଇ 3 କିଲୋମିଟର ସୁର୍ଲି ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଗାଁରେ 3ଟି ନଳକୂପ ଥିବା ବେଳେ 3ଟି ନଳକୂପ ଖରାପ। ତେବେ ଗାଁରେ ବିଜୁଳି ସମସ୍ୟା ମଧ୍ୟ ରହିଛି। କିଛି ଲୋକଙ୍କୁ ସୋଲାର ଲାଇଟ୍ ଦିଆଯାଇଥିଲେ, ତାହାର ଦେବାର ମାସେ ନ ପୂରୁଣୁ ଖରାପ ହୋଇଗଲା। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ହିଁ ଗ୍ରାମବାସୀଙ୍କ ଭରସା। ଆର୍ ବୋରିଂ ଯଦି ଯିମୁ 2 ଲକ୍ଷ 3 ଲକ୍ଷ ବୋଇଲେ ଗୋଟେ ଲୋକ ଆଗ୍କେ ଯଦି ଯିବେ ବୋଇଲେ ଗୋଟେ ନକି ବାହାରିଲା ବୋଇଲେ ତ ଗୋଟେ ନକି ମାରି କରସେ ନେଲା ଆମ୍କେ ନେଇନା। ସେଥିଲାଗି ଆମେ ରାତି 3 ବଜେ ଉଠ୍ସୁଁ ଆରୁ ଏତ୍କି ଲୋକ ଟୁଲି କରି ନଦୀକେ ଆଇସୁଁ। ନଦୀର ପାଣି ଡୁମି କରି ନି କର ଆନ୍ଧି କର ଖାଇସୁଁ। ହେଟାର କାଜେ ଆମେ ହିନେ ଜଙ୍ଗଲ ଭିତରେ ହାଚୁଁ ଯେ କିଛି କିଛି ଆମେ ଅସୁବିଧାନେ ରହିଛୁଁ ଯେ ଇ ଏତ୍କି ଏତ୍କି ହେରିଆ କେନ୍ତା ଜଙ୍ଗଲ କେନ୍ତା ହେରିଆନେ ତ ଆଜ୍ଞା ସବୁ ଅସୁବିଧା ସୁବିଧା ଦଉଛେ। ଇ ଗାଁ କାଁ ହେଲା ଯେ କିଛି ସୁବିଧା କିଛି ଦେବାର ନାହିଁ। ରାଜେଶ୍ୱର ଗ୍ରାମ ମାନ୍ୟତା ନେଇ ମିଲ୍ବାର୍। ସ୍କୁଲ ନଦୀ ଡେଗିକି ଯିବା ପଡ଼୍ସି ସୁର୍ଲି, ଆଉ ଅଦା କୁଟୁରୁଖମା ଗୋଲାମୁଣ୍ଡା ଆଶ୍ରମ ଇଆଡ଼େ ରାସ୍ତା ରୋଡ୍ ରାସ୍ତାରୁ ଦିଶନ୍ ପକାଣ ଢେକାନାଡ଼ୁ। ହରଡ଼ାଗୁଡ଼ା ଗ୍ରାମବାସୀ କେବେ ପାଇବେ ରାଜସ୍ୱ ଗ୍ରାମର ମାନ୍ୟତା, କେବେ ସରକାରଙ୍କ ମୌଳିକ ଯୋଜନାରେ ସାମିଲ ହୋଇ ବିକାଶର ସୂର୍ଯ୍ୟ ଦେଖିବେ, ତାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।